ଅମୂଲମୂଲ ଧଳା ସୁନାର ମିଳୁନି ଉଚିତ ମୂଲ୍ୟ। ସୁବର୍ଣ୍ଣପୁରରେ ଚାଷୀଙ୍କ ପାଇଁ କାଳ ସାଜିଛି କପାର ଅଭାବୀ ବିକ୍ରି। କ୍ଷତି ସହୁଛି କପା ଚାଷୀ, ମାରେମାଲ ଦଲାଲ କାମରେ ଲାଗୁନି ମଣ୍ଡି, କମ୍ ଦରରେ କପା ବିକି ହତାଶ ଚାଷୀ। କେଣ୍ଡାରେ ହସୁଛି ଧଳା ସୁନା, ହେଲେ ଚାଷୀ ମନରେ ନାହିଁ ହରସ। କିଛି ସ୍ଥାନରେ କପା ଫସଲ ଅମଳ ସରିଥିବା ବେଳେ କିଛି ସ୍ଥାନରେ ଅମଳ ଅପେକ୍ଷା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଅଣ ଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିବା ବେଳେ ଚାଷୀ ଏବେ କପା ଚାଷ କରିବାରେ ଲାଗି ପଡ଼ିଛନ୍ତି। ଉତ୍ପାଦନ ମଧ୍ୟ ଭଲ ହେଉଛି, ହେଲେ ଅଭାବୀ ବିକ୍ରି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କପା ବିକ୍ରୟ ପାଇଁ ଜିଲ୍ଲାର ବଡ଼ଖମାରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଖୋଲାଯାଇଛି କପା ମଣ୍ଡି, ହେଲେ ମଣ୍ଡି କେବେ କାମରେ ଲାଗୁନି। ବିକ୍ରି ବଟାର ବି ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ଫଳରେ ହତାଶ ଚାଷୀ କମ୍ ମୂଲ୍ୟରେ ନିଜ କଷ୍ଟ ଉପାର୍ଜିତ ଫସଲ କପାକୁ ଦଲାଲ ହାତରେ ଟେକିଦେବାକୁ ବାଧ୍ୟ ହେଉଥିବା କହିଛନ୍ତି। ଆମେ ତ କପା ଚାଷ କରିଛୁ, କିନ୍ତୁ ଆମର ବଡ଼ଖମାରରେ ଗୋଟେ ଅଛେ ଯେନ୍ଟାକି ଆମର CCI ଖୋଲବାର ସାର, ତାପରେ ସୋନପୁର ଆମର ଜିନିଂ ମିଲ୍ ବି ରହିଛେ, ସେସବୁ ଖୋଲବାର ନାହିଁ। ଚାଷ କାମରେ ଯେନ୍ ପଇସା ଦ୍ୱାରା ଇନଭେଷ୍ଟ କରିଛୁ, ତାକୁ ସେ ହିସାବରେ ଆମେ କମ୍ ରେଟ୍ରେ ଦେଇଦେଉଛୁ। ଏନେ ଯଦି ଆମର ମଣ୍ଡି ଖୋଲିକିରି ଏଇଟା ହେତା, ଜିନିଂ ମିଲ୍ଟା ଚଲ୍ତା, ବୋଲେ ଆମେ ସେନେ ଦେଇକିରି ଭଲ ରେଟ୍ରେ ପାଇପାରୁଛୁ। ଟିକେ 200 କୋଟି ଟଙ୍କାର RMC ଗୋଦାମ ତିଆରି ହେଇଛେ, ସେଟା ଖତ ଖାଉଛେ, ସେଥିରୁ ଅଧା ସେଥିରେ ଜଗ୍ ଖାଇଗଲାନ। ଆର୍ ଯଦି ନାଇଁ କରିବେ ତାହେଲେ ଇତେ ସେନେ CCI ମଣ୍ଡି ଖୋଲୁ, ଆମର ବିକ୍ରି ବଟା ହଉ, ଆମର ପରିବାର ପୋଷଣ ଯେମିତି ହେବ ଚିନ୍ତା କରୁ। କପା ତୁଲା ହେଇଗଲାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମଣ୍ଡି ଖୋଲା ଯାଇ ନାହିଁ। ଏଥିଲାଗି ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍, ବାହାରୁ ବେପାରୀମାନେ ଆଉଛନ୍, ବହୁତ କମ୍ ମୂଲ୍ୟରେ ସେମାନେ ନେଇଯାଉଛନ୍। ଆଉ ଚାଷୀମାନେ ଅଭାବ ଯେହେତୁ ହେଉଛି, ସେମାନେ କମ୍ ମୂଲ୍ୟରେ ଦେବାର ଲାଗି ବାଧ୍ୟ ହେଉଛନ୍। ଇନେ ଖୁଲିଲେ ଚାଷୀମାନେ ଭଲ ରେଟ୍ରେ ବିକିପାରିବେ, ଆଉ ତାର ଉଚିତ ମୂଲ୍ୟ ସେମାନେ ପାଇପାରିବେ। ଜିଲ୍ଲାର ବୀରମହାରାଜପୁରର ଆନନ୍ଦପୁର, ଜଟେସିଂହା, ବାଗବର, ମୁର୍ଶୁଣ୍ଡି ସହ ତରଭା ବ୍ଲକ, ଉଲୁଣ୍ଡା ବ୍ଲକ ଏବଂ ସୋନପୁର ବ୍ଲକର ଅନେକ ଗାଁରେ ପ୍ରାୟ 6,000 ହେକ୍ଟର ଜମିରେ କପା ଚାଷ ହୋଇଛି। ସରକାରୀ ସ୍ତରରେ କପା ଦର କ୍ୱିଣ୍ଟାଲ ପିଛା 7,500 ଟଙ୍କା ଥିବାବେଳେ 5,000-6,000 ଟଙ୍କାରେ କପା ବିକ୍ରି କରୁଛନ୍ତି ଚାଷୀ। ସେପଟେ ଖୋଲା ବଜାରରେ କପା ଦର କମ୍ ଥିବାରୁ ମିଲ୍ ମାଲିକମାନେ ମଧ୍ୟ କପା ବ୍ୟବସାୟରୁ ମୁହଁ ଫେରାଉଛନ୍ତି। ଅପରପକ୍ଷେ କପା ମଣ୍ଡି ଖୋଲିବା ନେଇ CCI ସହ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। କପାର ବିକ୍ରି ଗଲା ବର୍ଷ ମାଲ ଆମେ ପଡ଼ିଛେ, ବର୍ତ୍ତମାନ ବିକି ନେଇ ପାରବା, ଯାହାଫଳରେ ଆମେ ଲସ୍ ଖାଉଛୁ। 2 ବର୍ଷ 3 ମାସ କଣ୍ଟିନ୍ୟୁ ଲସ୍ ଚାଲିଛେ। ଗଭର୍ଣ୍ଣମେଣ୍ଟ ରେଟ୍ 7,500 ଟଙ୍କା ଅଛେ, ଆଉ ପ୍ରାଇଭେଟ୍ ରେଟ୍ ଅଣ୍ଡର ରେଟ୍ ଚାଲିଛି, ଯାହାଫଳରେ ଆମେ ଚାଷୀମାନଙ୍କୁ ଆମେ ବେଶ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ବିକି ପାରବ, CCI ଆଉଛେ କିଣିବେ। CCI ବର୍ତ୍ତମାନ ନେଇ କିଣିବାର ତାଲ ଆମର ତା ଡିଲ୍ ଫାଇନାଲ୍ ନେଇ ହେବାର, ଆମର ଯେତେ ଖର୍ଚ୍ଚା ଅଛି ସେମାନେ ଖର୍ଚ୍ଚାଙ୍କୁ ନେଇ ଦେବାର, ବାହାର ଷ୍ଟେଟ୍ରେ ଯେନ୍ ରେଟ୍ ଚାଲିଛି ଆମକୁ ସେ ରେଟ୍ରେ ଦଉନ୍, ଆମେ ସେ ରେଟ୍ରେ ହେଲେ ଆମେ କାମ କରିବୁ ଭାବିଛୁ। କପା ମଣ୍ଡି ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଆମର କଟନ୍ର ବହୁତ ଅଛି ଏଠି ପ୍ରଡକ୍ସନ୍ ଅଛି ଆମ ଜିଲ୍ଲାରେ। ତ ରିସେଣ୍ଟଲି ଆମର ମିଟିଂ ବି ହେଇଥିଲା, CCI ତାଙ୍କର ଖୋଲିବେ ମଣ୍ଡି, ଆଣ୍ଡ ରେଟ୍ ଉପରେ ବି ଆମେ ଡିସିଜନ୍ ନେଇଛୁ। ଅର୍ଥକାରୀ ଫସଲରୁ ଲାଭ ମିଳିବ କ'ଣ, ମିଳୁଛି ନିରାଶା। ମଣ୍ଡି ଖୋଲିଲେ ବର୍ଷ ବର୍ଷ ଧରି ଦଲାଲଙ୍କ କବଳରେ ଜର୍ଜରିତ ଚାଷୀ ପାଇପାରନ୍ତା ନିଜ କଷ୍ଟ ଉପାର୍ଜିତ ଫସଲର ଉଚିତ ମୂଲ୍ୟ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।